2 ବର୍ଷ ପରେ ବାରବାଟୀରେ ଖେଳାଯିବ ଅନ୍ତର୍ଜାତୀୟ ମ୍ୟାଚ୍। ଫେବୃଆରୀ 9 ରେ ଭାରତ ଓ ଇଂଲଣ୍ଡ ତିନିକିଆ ମୁକାବିଲା। ବର୍ଦ୍ଧିତ ଟିକେଟ୍ ଦରକୁ ନେଇ ଅସନ୍ତୋଷ କ୍ରୀଡ଼ାପ୍ରେମୀ। 2 ବର୍ଷ ପରେ ବାରବାଟୀରେ ଖେଳାଯିବ ଅନ୍ତର୍ଜାତୀୟ ଏକଦିବସୀୟ ମ୍ୟାଚ୍। ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦିନିକିଆ ମ୍ୟାଚ୍। ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ବା ଓସିଏ। ମ୍ୟାଚ୍କୁ ସୁପରିଚାଳିତ କରିବା ପାଇଁ ରବିବାର ଦିନ ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମ୍ୟାଚ୍ର ଟିକେଟ୍ ଦର ଧାର୍ଯ୍ୟ କରାଯାଇଛି। ହେଲେ ଆସନ୍ତା ମ୍ୟାଚ୍ ପାଇଁ ଟିକେଟ୍ ଦାମ୍ରେ ଗତ ମ୍ୟାଚ୍ଗୁଡ଼ିକ ଅପେକ୍ଷା 30-40% ଟଙ୍କା ବୃଦ୍ଧି ଘଟିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କ୍ରୀଡ଼ାପ୍ରେମୀ। ଯେଉଁଠି ଗ୍ୟାଲେରୀ ଟିକେଟ୍ର ଦାମ 500-700 ଟଙ୍କା ରହୁଥିଲା, ତାହା ଏବେ ବୃଦ୍ଧି ପାଇ 1000-1200 ଟଙ୍କା ହୋଇଛି। ଓସିଏ କର୍ତ୍ତୃପକ୍ଷ ଏହା ଉପରେ ଆଉ ଥରେ ବିଚାର କରନ୍ତୁ ବୋଲି କ୍ରୀଡ଼ାପ୍ରେମୀ କହିଛନ୍ତି। 600-700 ଯଦି ଟିକେଟ୍ ଯାଇକି 1200 ଟଙ୍କାରେ ପହଞ୍ଚିବ, ଗୋଟେ ଖେଳପ୍ରେମୀର ସମସ୍ତଙ୍କର କ୍ୟାପାସିଟି ନଥାଏ ଯେ ସେ ଖେଳଟାକୁ ଟିକେଟ୍ କିଣିପାରିବେ, କି କାହାର ସେତିକି କ୍ୟାପାସିଟି ନଥାଏ ଯେ ଚିହ୍ନା ପରିଚୟ ହିସାବରେ ସେମାନେ ପାସ୍ ନେଇପାରିବେ। ତେଣୁ ଆମର ପୂର୍ଣ୍ଣ ମାତ୍ରାରେ ଦାବି ରହୁଛି, ଖେଳ ଟିକେଟ୍କୁ ଯେଉଁଭଳି ଭାବେ ବଢ଼ାଯାଇଛି ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏ ପ୍ରତି ଖେଳର ଯେଉଁ ଆସୋସିଏସନ୍ ଅଛି, କ୍ରିକେଟ୍ ଆସୋସିଏସନ୍ ଅଛି, କିମ୍ବା ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି ଟିକେଟ୍ ଉପରେ, ସେମାନଙ୍କୁ ମୋର ଅନୁରୋଧ, ଏହି ଖେଳ ଟିକେଟ୍କୁ ଆଉ ଥରେ ବିଚାରକୁ ନିଆଯାଇକି ଟିକେଟ୍ ଦର କମାଇ ଦିଆଯାଉ। ଆଗରୁ ଯେଉଁ ଟିକେଟ୍ ରେଟ୍ ଥିଲା ଆପଣଙ୍କର 600-700, ବର୍ତ୍ତମାନ ସେଇଟା 1200 ପହଞ୍ଚିଲାଣି। ଆଉ ଯେଉଁମାନେ କ୍ରିକେଟ୍ ପ୍ରେମୀ ସାଧାରଣତଃ ସେମାନେ ସବୁ ଷ୍ଟୁଡେଣ୍ଟ, ସେମାନେ ଏତେ ପଇସା ଏଫୋର୍ଡ କରିପାରିବେନି। ଯଦି ଏଟାକୁ ଯେଉଁମାନେ ରେଟ୍ ବଢ଼େଇଛନ୍ତି, ଯଦି ଏମାନେ ଦୃଷ୍ଟିରେ ରଖିକିନା ରେଟ୍ଟାକୁ କମାଯାଆନ୍ତା, ସେଇ ରେଟ୍ ପୂର୍ବ ରେଟ୍ଟା ଫେରି ଆସନ୍ତା, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ। ଏବେ ଆସନ୍ତୁ ନଜର ପକାଇବା କେଉଁ ଗ୍ୟାଲେରୀ ପାଇଁ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି। ଗ୍ୟାଲେରୀ 1 1200 ଟଙ୍କା, ଗ୍ୟାଲେରୀ 2 1000 ଟଙ୍କା, ଗ୍ୟାଲେରୀ 3 1200 ଟଙ୍କା, ଗ୍ୟାଲେରୀ 4 1000 ଟଙ୍କା, ଗ୍ୟାଲେରୀ 5 1500 ଟଙ୍କା, ଗ୍ୟାଲେରୀ 6 1200 ଟଙ୍କା, ଗ୍ୟାଲେରୀ 7 800 ଟଙ୍କା। ସେହିପରି ସ୍ପେଶାଲ ଏନକ୍ଲୋଜର 7000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ 9000 ଟଙ୍କା, କର୍ପୋରେଟ୍ ବକ୍ସ 20000 ଟଙ୍କା, ନ୍ୟୁ ପାଭିଲିୟନ 10000 ଟଙ୍କା ଧାର୍ଯ୍ୟ କରିଛି ଓସିଏ। ଏଥର ବାରବାଟୀ ଷ୍ଟାଡିୟମରେ ମୋଟ 44,524 ଜଣ ଦର୍ଶକ ମ୍ୟାଚ୍ ଦେଖିବେ। ତେବେ ଟିକେଟ୍ ଦର ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା କ୍ରିକେଟ୍ ସଂଘ ସମ୍ପାଦକ। 44,524 ଟୋଟାଲ୍ କ୍ୟାପାସିଟି, ଆଜି ଯେ ଆମେ ଟିକେଟ୍ ସେଲ୍କୁ ଦେଉଛୁ 24,410, ତ ତା ଦେହରେ ଆମର ଆଫିଲିଏଟେଡ୍ ୟୁନିଟ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର କୋଟା ଅଛି, ସେମାନେ ପର୍ଚେସ୍ କରିକି ନେବେ, ବାକି ଆମର ସବୁ କମ୍ପ୍ଲିମେଣ୍ଟାରୀ। 2025 ଜାନୁଆରୀ 22 ତାରିଖରୁ ଇଂଲଣ୍ଡ ଦଳ ଭାରତ ଗସ୍ତରେ ଆସିବ। ଏହି ସମୟରେ ଭ୍ରମଣକାରୀ ଦଳ ଭାରତରେ 5 T20 ଏବଂ 3 ଦିନିକିଆ ମ୍ୟାଚ୍ ଖେଳିବେ। ଭାରତ ଏବଂ ଇଂଲଣ୍ଡ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ସ୍ଥାନ ଧାର୍ଯ୍ୟ ହୋଇଛି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।